ହାଇ ଫ୍ରେଣ୍ଡସ୍, ମିନାକତନ ଆଇକନ ପବ୍ଲିକେସନ୍। ଆକ୍ଚୁଆଲି ମୋର ପ୍ରଫେସନ୍ ହେଲା ମୁଁ ଜଣେ ପ୍ରିଣ୍ଟ ମିଡ଼ିଆ ଗ୍ରାଫିକ୍ସ ଡିଜାଇନର। ତାପରେ ମୋର ଗୋଟେ ନିଶା ହେଲା ମୁଁ କମ୍ପ୍ୟୁଟର ବହି ଲେଖାଲେଖି ବି କରେ। ଯେଉଁ କମ୍ପ୍ୟୁଟର ବହି ଗୁଡ଼ାକ ସବୁ ଲେଖାଲେଖି କରିଛି ସବୁଠାରୁ ପପୁଲାର ହେଇଛି ଓଡ଼ିଆ ଟାଇପିଂ ବିଷୟରେ। ସେ ବହିଟାକୁ ମୁଁ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ରେ ୟୁଟ୍ୟୁବ ଚ୍ୟାନେଲରେ ମୋର ଅପଲୋଡ଼ କରିଛି। ପ୍ରାୟ ସବୁ ଜାଗା ଦେଇସାରିଛି, କିନ୍ତୁ କିଛି ସବଜେକ୍ଟ ଉପରେ ବର୍ତ୍ତମାନ ମୋର ସବସ୍କ୍ରାଇବର ମାନେ କିଛି କ୍ୱେଶ୍ଚିନ୍ କରୁଛନ୍ତି, ମୋତେ ଫୋନ୍ କରୁଛନ୍ତି ଯେ କିଛି ଯୁକ୍ତାକ୍ଷର ବିଷୟରେ ମୁଁ ଛାଡ଼ି ଦେଇଛି। ତ ସେଇ ଯୁକ୍ତାକ୍ଷର ବିଷୟରେ ମୁଁ ଆପଣଙ୍କୁ ଆଜି କହିବା ପାଇଁ ଯାଉଛି। ସେମାନେ ପ୍ରାୟ ମୋତେ ସମୟରେ ଫୋନ୍ କରନ୍ତି ଯେ ଆଜ୍ଞା ଏ ଯୁକ୍ତାକ୍ଷର କେମିତି ହେବ, ସେ ଯୁକ୍ତାକ୍ଷର କେମିତି ହେବ। ତ ସେଥିମଧ୍ୟରୁ କେତେଟା ପର୍ଟିକୁଲାର ମୁଁ ଆପଣଙ୍କୁ ଏଠି ଲେଖିକି ରଖିଛି। ତ ପ୍ରଥମରେ ଆସୁଛି ଧ୍ୟ ବା ଯାହା କୁହନ୍ତି ମଧ୍ୟ, ତାପରେ ଆସୁଛି ଧ ବା ଯାହା କୁହନ୍ତି ଯୋଦ୍ଧା, ତାପରେ ଅଛି ଉର୍ଦ୍ଧ୍ୱ ବା ଯାହା କୁହନ୍ତି ଉର୍ଦ୍ଧ୍ୱ, ତାପରେ ଆସୁଛି ନ୍ଧ୍ର, ତାପରେ ଧ୍ୱ ବା ଯାହା କୁହନ୍ତି ଅଦ୍ଭୁତ, ତାପରେ ଘ୍ୟ ବା ଯାହା କୁହନ୍ତି ଅର୍ଘ୍ୟ, ତାପରେ ଆସୁଛି ଛ ବା ଯାହାକୁ ଆମେ କହିବା ଉଚ୍ଛ୍ୱାସ, ତାପରେ ଆସୁଛି ଛ ଛ ମାନେ ମୂର୍ଚ୍ଛନା ଯାହାକୁ ଆମେ କୁହନ୍ତି, ତାପରେ ଆସୁଛି ଋଣ ଋଣ ମାନେ ବର୍ଣ୍ଣ ଆମେ ଯେଉଁଟା କହୁଛେ, ତାପରେ ଆସୁଛି ଇର୍ଜ୍ୟ ବା ଯାହାକୁ କୁହନ୍ତି ଆମେ ଆର୍ଯ୍ୟ, ତାପରେ ଆସୁଛି ଞ୍ଜ, ତାପରେ ଆସୁଛି ତ୍ର ବା ଯାହାକୁ କହୁଛେ ଆମେ ମନ୍ତ୍ରୀ। ତ ଏସବୁ ଶବ୍ଦ ଗୁଡ଼ାକ ଓଡ଼ିଆରେ କେମିତି ଟାଇପ୍ ହେବ, ତାର କି କମ୍ବିନେସନ ମୁଁ ଆପଣଙ୍କୁ କହିଦେଉଛି। ଯେ ଏଠି ଗୋଟେ କଥା ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି ଯେ ଯେଉଁ ଫର୍ମାଟରେ ମୁଁ ଆପଣଙ୍କୁ ଟାଇପ୍ କରିବା ପାଇଁ କହୁଛି ବା ମୁଁ ନିଜେ ଯେଉଁ ଇଜି ପ୍ରୋସେସରେ ଟାଇପ୍ କରୁଛି, ସେ ପ୍ରୋସେସଟା ହେଲା ଆକୃତି ଇଂଲିଶ ଫୋନେଟିକ୍ ବାଇ ପ୍ରଫେସନାଲ ଭାବରେ ଯେଉଁମାନେ ଓଡ଼ିଆରେ ଟାଇପ୍ କରନ୍ତି ସେମାନେ ଆକୃତି ସଫ୍ଟୱେୟାରକୁ ୟୁଜ୍ କରନ୍ତି। ଆଉ ଯେଉଁମାନଙ୍କର ଇଂଲିଶରେ ଟାଇପ୍ କରିବାର ଅଭ୍ୟାସ ଅଛି, ମୁଁ ଯେଉଁ ପ୍ରୋସେସଟା କହୁଛି ସେ ପ୍ରୋସେସଟା ଏକଦମ ସହଜ ହେବ ଆକୃତି ଇଂଲିଶ ଫୋନେଟିକ୍ ଅପସନରେ ଟାଇପ୍ କରିବା ପାଇଁ। ଆକୃତି ଇଂଲିଶ ଫୋନେଟିକ୍ଟା କେମିତି କ'ଣ ସେଟ୍ କରିବେ ସେ ବିଷୟରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ତ ପ୍ରଥମେ ଆସିବା ଜାଣିବା ଯେ ଧ୍ୟ ଆମେ କେମିତି ଟାଇପ୍ କରିବା ବା ଯାହା କହୁଛେ ଆମେ ମଧ୍ୟ କିମ୍ବା ମଧ୍ୟପ୍ରଦେଶ ଯେଉଁଟା ଆମେ ଲେଖୁଛେ ଧ୍ୟ, ଧ୍ୟ ଟାଇପ୍ କରିବା ପାଇଁ ଡି ଏଫ୍ ୱାଇ, ଏଠି ବଡ଼ ଡିର ଅର୍ଥ ହେଉଛି ସିଫ୍ଟ ଡି ଆପଣ ୟୁଜ୍ କରିବେ, ସିଫ୍ଟ ପ୍ରେସ୍ କରିବେ, ତାପରେ ଡି ପ୍ରେସ୍ କରିବେ, ତାପରେ ଛାଡ଼ିଦେବେ, ତାପରେ ଏଫ୍ ମାରିବେ, ତାପରେ ୱାଇ ମାରିବେ, ଧ୍ୟ ହୋଇଯିବ। ଏଠି ଗୋଟେ କଥା ମନେ ରଖନ୍ତୁ ଯେ ଏଠି ଯେଉଁ ଲିଙ୍କ ଦିଆହେଇଛି ମାନେ ଆପଣ ଯେତେବେଳେ ଯୁକ୍ତାକ୍ଷର ଲେଖିବେ ଏଟା ହେଉଛି ଏଫ୍ ହେଉଛି କମ୍ପଲସରି ଆପଣଙ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ, ନହେଲେ ଏଫ୍ ଯଦି ପ୍ରେସ୍ ନ କରିବେ ତାହେଲେ ଯୁକ୍ତାକ୍ଷର ହୋଇପାରିବ ନାହିଁ। ତାପରେ ଆସିଲା ଧ୍ୟ ବା ଆମେ ଯେଉଁଟା ଲେଖୁଛେ ଯୋଦ୍ଧା, ଧ୍ୟ ଲେଖିବା ପାଇଁ ଡି ଏଫ୍ ଡି, ଡି ମାନେ ଛୋଟ ଡି, ତାପରେ ଏଫ୍, ତାପରେ ବଡ଼ ଡି, ବଡ଼ ଡି ମାନେ ସିଫ୍ଟ ଡି ମାରିବେ, ଧ୍ୟ ହୋଇଯିବ। ତାପରେ ଉର୍ଦ୍ଧ୍ୱ ମାନେ ଯେଉଁଟା ଆମେ ଲେଖୁଛେ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ମାନେ ଉପରେ ଯେଉଁଟା କୁହନ୍ତି ଉର୍ଦ୍ଧ୍ୱ, ତାକୁ ଲେଖିବା ପାଇଁ କ'ଣ କରିବେ ନା ଡି ଏଫ୍ ଡି ମାନେ ବଡ଼ ଡି, ବଡ଼ ଡି ମାନେ ସିଫ୍ଟ ଡି ପ୍ରେସ୍ କରିବେ, ତାପରେ ଏଫ୍, ତାପରେ ବି, ତାପରେ ଆଣ୍ଡ, ଆଣ୍ଡ ମାନେ ଏଠି କ'ଣ କରିବେ ନା ସିଫ୍ଟ ଆଉ ସାତ ପ୍ରେସ୍ କରିବେ, ଏଇଟା ହେଉଛି ଆଣ୍ଡ ଚିହ୍ନ ମୁଁ ଦେଇଛି ସେଥିପାଇଁ। ତ ଏଠି କ'ଣ ହେଲା ନା ଡି ଏଫ୍ ସିଫ୍ଟ ଡି, ଏଫ୍ ବି ସିଫ୍ଟ ସାତ ପ୍ରେସ୍ କରିବେ, ତାପରେ ଉର୍ଦ୍ଧ୍ୱ ଲେଖି ହେଇଯିବ। ତାପରେ ନ୍ଧ୍ର, ନ୍ଧ୍ର ମାନେ ଆମେ ଯେଉଁ ଲେଖୁଛେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ର ଲେଖିବା ପାଇଁ କ'ଣ କରିବେ ନା ଏନ୍ ଏଫ୍ ସିଫ୍ଟ ଡି, ତାପରେ ଏଫ୍, ତାପରେ ଆର୍, ସିଫ୍ଟ ଡି ଯେଉଁଠି ୟୁଜ୍ କରୁଛି ସେଟା ଆପଣ ସିଫ୍ଟ ଧରିକିରି ତାପରେ ଡି ମାରିବେ ବା ବଡ଼ ଡି ଆମେ ଯେଉଁଟା କହୁଛେ। ତାପରେ ଧ୍ୱ ଯେଉଁଟା ଆମେ କହୁଛେ ଅଦ୍ଭୁତ, ଧ୍ୱ ଲେଖିବା ପାଇଁ ଡି ଏଫ୍ ବି ମାରିବେ ମାନେ ଡି ଛୋଟ ଡି, ଏଫ୍ ତାପରେ ବଡ଼ ବି, ଡି ଏଫ୍ ବି ବହୁତ ସିମ୍ପଲ ହୁଏ। ତାପରେ ଅର୍ଘ୍ୟ ଯେଉଁଟା ଆମେ କହୁଛେ ଅର୍ଘ୍ୟ, ଅର୍ଘ୍ୟ ଲେଖିବା ପାଇଁ ଆର୍ ଏଫ୍ ବଡ଼ ଜି ବଡ଼ ୱାଇ, ଆର୍ ମାରିବେ, ଏଫ୍ ମାରିବେ, ତାପରେ ସିଫ୍ଟ ଜି ମାରିବେ, ତାପରେ ସିଫ୍ଟ ୱାଇ ମାରିବେ, ଘ୍ୟ ହୋଇଯିବ। ତାପରେ ଆସିଲା ଛୁଅ, ଛୁଅ ଲେଖିବା ପାଇଁ କ'ଣ କରିବେ ନା ସି ଏଫ୍ ବଡ଼ ସି ଏଫ୍ ବି, ସି ଏଫ୍ ସିଫ୍ଟ ସି, ତାପରେ ଏଫ୍ ବି,
ହେଲେ ଛୁଅ ଲେଖେଇଯିବ ବା ଯାହାକୁ ଆମେ କୁହନ୍ତି ଉଚ୍ଛ୍ୱାସ। ତାପରେ ଆସିଲା ଛ ବା ଯାହାକୁ ଆମେ କହୁଛେ ମୂର୍ଚ୍ଛନା। ଛ ଲେଖିବା ପାଇଁ ଆର୍ ଏଫ୍ ସି ଏଫ୍ ବଡ଼ ସି ଆର୍ ଏଫ୍ ସି ଏଫ୍ ତାପରେ ବଡ଼ ସି ତାପରେ ନ ବା ଯାହାକୁ ଆମେ କହୁଛେ ବର୍ଣ୍ଣ। ନ ଲେଖିବା ପାଇଁ ନ ଲେଖିବା ପାଇଁ ବଡ଼ ଏନ୍ ବା ସିଫ୍ଟ ଏନ୍ ତାପରେ ଏଫ୍ ତାପରେ ପୁଣି ବଡ଼ ଏନ୍ ତାପରେ ଆଣ୍ଡ ମାନେ ସିଫ୍ଟ ସାତ ପ୍ରେସ୍ କରିବେ। ତାପରେ ଜିଓ ଜିଓର ଆମେ ଆଖିରେ ଭାବରେ କୁହନ୍ତି ଯେଉଁ ଆର୍ ଜିଓ ଜିଓ ଲେଖିବା ପାଇଁ ଏଫ୍ ଆଣ୍ଡ ୱାଇ ମାନେ ବଡ଼ ଏଫ୍ ତାପରେ ଆଣ୍ଡ ମାନେ ସିଫ୍ଟ ସାତ ମାରିବେ ତାପରେ ସିଫ୍ଟ ୱାଇ ମାରିବେ ଏଟ ଜିଓ ଲେଖି ହେଇଯିବ। ତାପରେ ଜିଓ ଜିଓ ମାନେ ଅଣ୍ଡର ସ୍କ୍ରଲ ମାରିବେ ଏଫ୍ ମାରିବେ ଜେ ମାରିବେ। ଅଣ୍ଡର ସ୍କ୍ରଲ ଚିହ୍ନ ଆପଣ କେଉଁଠି ଅଛି ଜାଣିଥିବେ, ବ୍ୟାକ୍ ସ୍ପେସ୍ ଯେଉଁ ରହୁଛି କିବୋର୍ଡ଼ର ଯେଉଁ ବ୍ୟାକ୍ ସ୍ପେସ୍ ତା ପାଖରେ ଯେଉଁ ରହୁଛି ପ୍ଲସ୍ ଆଉ ଇଜ୍ ଇକ୍ୱାଲ୍ ଟୁ ଚିହ୍ନ, ତା ବାଁ ପଟକୁ ଆଉ ରହୁଛି ଗୋଟେ ମାଇନସ୍ ଚିହ୍ନ, ସେଇଟାକୁ କୁହନ୍ତି ଅଣ୍ଡର ସ୍କ୍ରଲ। ଜ ଲେଖିବା ପାଇଁ ଅଣ୍ଡର ସ୍କ୍ରଲ ମାରିବେ ମାନେ ସିଫ୍ଟ ମାଇନସ୍ ମାରିବେ ତାପରେ ଏଫ୍ ମାରିବେ ତାପରେ ଜେ ମାରିବେ ଜ ଲେଖିଯିବ, ଯେଉଁଟା ଆମେ ଲେଖୁଛେ ସଞ୍ଜ। ତାପରେ ତ୍ର ମନେ କରନ୍ତୁ ଆମେ ଲେଖିବା ମନ୍ତ୍ରୀ କି ଯନ୍ତ୍ର କି ମନ୍ତ୍ର, ତ୍ର ଲେଖିବା ପାଇଁ ଏନ୍ ଏଫ୍ ଟି ଏଫ୍ ଆର୍ ସବୁ ଛୋଟ ଏନ୍ ଏଫ୍ ଟି ଏଫ୍ ଆର୍ ଏଇଟା ହେଲା ତ୍ର ବା ଯେଉଁଟା ଆମେ ଲେଖୁଛେ ଯନ୍ତ୍ର ମନ୍ତ୍ର ତନ୍ତ୍ର ଏସବୁ ଲେଖେ ଏସବୁ ସହଜରେ ଲେଖିଯିବ। ମୁଁ ଆଶା କରୁଛି ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଆପଣ ଦେଖିଥିବେ, ଆଉ କିଛି ବି ଯାହା କିଛି ବାକି ଥିଲା ଯୁକ୍ତାକ୍ଷର ବିଷୟରେ ଏସବୁ ବିଷୟରେ ମୁଁ ଆପଣଙ୍କୁ ଦେଲି, ତଥାପି ଆପଣଙ୍କର ଆଉ ଯଦି କିଛି ବାକି ରହିଥାଏ ଯୁକ୍ତାକ୍ଷର ବିଷୟରେ ଜାଣିବା ପାଇଁ କିମ୍ବା ଓଡ଼ିଆ ଟାଇପିଂ ବିଷୟରେ କିଛି ବି ଜାଣିବା ପାଇଁ, ତ ଆପଣ ମୋତେ ଫୋନ୍ କରିପାରନ୍ତି। ମୋର ଫୋନ୍ ନମ୍ବର ମୁଁ ଆପଣଙ୍କୁ ତଳେ ଦେଇଦେଇଛି, ଯେତେବେଳେ ଆପଣ ମୋତେ ଫୋନ୍ କରିବେ ମୁଁ ଆପଣଙ୍କୁ ଫୋନ୍ ରିସିଭ୍ କରିବି। ଏହା ସହିତ ଆପଣ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।